ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଓପିଡ଼ି ସେଲ୍ରେ, ଅର୍ଥାତ୍ ଓଡ଼ିଶା ପାୱାର୍ ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ରେ। ପଦବୀଟାର ନାଁ ହେଉଛି ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ, ଯେଉଁଥିରେ ସମୁଦାୟ 100ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ସିରେ ରହିଛି 16ଟି ପଦବୀ, ଯେଉଁଥିରେ ମହିଳାଙ୍କ ପାଇଁ 5ଟି ପଦବୀ ରହିଛି। ଏସ୍ଟିରେ ରହିଛି 33ଟି ପଦବୀ, ମହିଳାଙ୍କ ପାଇଁ 11ଟି ପଦବୀ। ଏସ୍ସିବିସିରେ 5ଟି ପଦବୀ, ମହିଳାଙ୍କ ପାଇଁ 2ଟି ପଦବୀ। ଏବଂ ଅନରିଜର୍ଭରେ 46ଟି ପଦବୀ ଖାଲି ରହିଛି, ଯେଉଁଥିରେ ମହିଳାଙ୍କ ପାଇଁ 15ଟି ପଦବୀ ଖାଲି ରହିଛି। ସାଲେରି କଥା ଯଦି କହିବା, ତାହେଲେ ଆପଣଙ୍କ ସାଲେରି ଏଥିରେ ରହିଛି, ଯେଉଁ ଷ୍ଟାଇପେଣ୍ଡ ରହିଛି, ରହିଛି 24,000 ଟଙ୍କା ରହିଛି। ଯେତେବେଳେ ଆପଣଙ୍କ ପରମାନେଣ୍ଟ ହୋଇଯିବ, ସେତେବେଳେ ସାଲେରୀ ଆରମ୍ଭ ଆପଣଙ୍କର 56,100 ଟଙ୍କାରୁ ଆରମ୍ଭ ହେବ। ଟ୍ରେନିଂ ପିରିୟଡ଼ 1 ବର୍ଷ ଏଥିରେ ଆପଣଙ୍କର ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ 60% ମାର୍କ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏସ୍ସି ଏସ୍ଟି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 50% ମାର୍କ ରଖିଥିଲେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ବୟସ ସୀମା ରହିଛି 21ରୁ 32 ବର୍ଷ, ଯାହାକି ଅଗଷ୍ଟ 1, 2018 ସୁଦ୍ଧା ଆପଣଙ୍କର ହୋଇଥିବା ଦରକାର। ଏସ୍ସି ଏସ୍ଟି ଏବଂ ଏସ୍ସିବିସି ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷର ବୟସ କୋହଳ ରହିଛି। ରିଜର୍ଭେସନ୍ କଥା ଯଦି କହିବା, ଯେଉଁ ଏସ୍ସି ଏସ୍ଟି ଏସ୍ସିବିସି ଏସବୁ ଯାହା ରହିଛି, ଆପଣଙ୍କୁ କନସେସନ୍ ମିଳିବ କେବଳ ଓଡ଼ିଶା ଷ୍ଟେଟ୍, ଅର୍ଥାତ୍ ଆପଣ ଯଦି ରାଜ୍ୟ ଓଡ଼ିଶା ଆପଣଙ୍କର ହୋଇଥିବ, ତାହେଲେ ହିଁ ଆପଣଙ୍କୁ ଏଇ କନସେସନ୍ ମିଳିବ। ଆପଣ ଯଦି ଅନ୍ୟ ରାଜ୍ୟର ପ୍ରାର୍ଥୀ ଅଟନ୍ତି, ତାହେଲେ ଆପଣଙ୍କୁ ଏଇ କନସେସନ୍ ମିଳିବ ନାହିଁ। ସିଲେକ୍ସନ୍ ପ୍ରୋସିଜର୍ କଥା ଯଦି କହିବା, ତାହେଲେ ଆପଣଙ୍କ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ଅର୍ଥାତ୍ ସିବିଟି ଏକ୍ଜାମ୍ ରହିଛି। ତା ବାଦେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି। ସିବିଟି ଏକ୍ଜାମ୍ 200 ମାର୍କର ଏକ୍ଜାମ୍ ରହିଛି, ଯେଉଁଥିରେ ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। 80% ଆପଣଙ୍କର ସବଜେକ୍ଟ ୱାଇଜ୍, ଅର୍ଥାତ୍ ଇଲେକ୍ଟ୍ରିକାଲ ବେସ୍ ଆପଣଙ୍କ କ୍ୱେଶ୍ଚିନ୍ ରହିବ। ଆଉ 10% ରହିବ ଆପଣଙ୍କ ନ୍ୟୁମେରିକାଲ, ଜିକେ ଏବଂ ରିଜନିଂ। ଆଉ 10% ରହିବ ଆପଣଙ୍କର ଇଂରାଜୀ। ସମୁଦାୟ ଡ୍ୟୁରେସନ୍ ରହିବ ପରୀକ୍ଷାର 3 ଘଣ୍ଟା। ତା ବାଦେ ଆପଣଙ୍କର ଯେଉଁ ପାସ୍ ମାର୍କ ରହିଛି, ଅର୍ଥାତ୍ ମିନିମମ୍ କ୍ୱାଲିଫାଇଙ୍ଗ ମାର୍କ ରହିଛି ସିବିଟିରେ, ସେଥିରେ ଅନରିଜର୍ଭ ଏବଂ ଏସ୍ସିବିସି କାଟେଗୋରିରେ ଟୋଟାଲ୍ ମାର୍କର 50%, ଏସ୍ସି ଏସ୍ଟି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ରେ ଟୋଟାଲ୍ ମାର୍କର 40% ରହିଛି। ସେଭଳି ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଅନରିଜର୍ଭ ଏବଂ ଏସ୍ସିବିସିରେ ଆପଣଙ୍କର ରହିଛି 40% ମାର୍କ, ଏବଂ ଏସ୍ସି ଏସ୍ଟି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ରେ ରହିଛି 40% ମାର୍କ। ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ରହିଛି ପେମେଣ୍ଟ ରହିଛି, ଅନରିଜର୍ଭ ଏବଂ ଏସ୍ସିବିସି କାଟେଗୋରୀ ଆପଣଙ୍କୁ 1,000 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ଏସ୍ସି ଏସ୍ଟି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ରେ ଆପଣଙ୍କୁ 500 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ଆପଣ ଅନଲାଇନ୍ ମୋଡ଼୍ରେ ମଧ୍ୟ କରିପାରିବେ, ଥ୍ରୁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ ଚାଲାଣ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତାହେଲେ ଆଇସିଆଇସିଆଇ ବ୍ୟାଙ୍କରେ ମଧ୍ୟ ଆପଣ ଯାଇ ସେଠି ଚାଲାଣ କରି ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଏଠି ଆପଣଙ୍କର ରହିଛି ପ୍ରୋସେସ୍ କିପରି ରହିଛି, ନା www.optcell.co.in ସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ଦେଇଛି, ତା ସହିତ ଯେଉଁ ସାଇଟ୍କୁ ଯାଇ ଆବେଦନ କରିବେ, ସାଇଟ୍ର ଲିଙ୍କ୍ ମଧ୍ୟ ରହିଛି, ଯେଉଁ ସାଇଟ୍ରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଥିପାଇଁ ଆବେଦନ କରିପାରିବେ। ଯଦି ଅନ୍ୟ କିଛି ସନ୍ଦେହ ରହିଛି, ଏ ଟେଲିଫୋନ୍ ନମ୍ବର ଦିଆଯାଇଛି OPDCL ତରଫରୁ, ତା ସହିତ ଇମେଲ୍ ଆଇ ଡ଼ି ମଧ୍ୟ ଦିଆଯାଇଛି, ଯେଉଁଟି ଆପଣ ୱାର୍କିଂ ଡେଜ୍ରେ 11:30ରୁ 5:00 ମଧ୍ୟରେ କଲ୍ କରି ନିଜ ସନ୍ଦେହ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲ୍କୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟର୍ ଅଛନ୍ତି, ଟ୍ୱିଟର୍ ମଧ୍ୟ ଚ୍ୟାନେଲ୍କୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।